ବିନା ପାଗରେ ଦେଖନ୍ତୁ ରାଶି ଲଡ଼ୁ କରିଥିଲି। ନା ପାଗ ବନେଇବା ନା ଶିରା ବନେଇବାର କୌଣସିର ବି ଟେନସନ୍ ନାହିଁ। ଲଡ଼ୁ ବନେଇ ସାରିଲା ପରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଆପଣମାନେ ବି ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ କରନ୍ତୁ। ସ୍ୱାଗତ କରୁଛି ମିତା ବନ୍ଧୁ ଚ୍ୟାନେଲକୁ। ହାପି ମକର ସଂକ୍ରାନ୍ତି। ଆପଣମାନେ କେମିତି ଅଛନ୍ତି? ମୁଁ ରାଶି ଆସନ୍ତୁ ବନେଇବା। ମୁଁ ରାଶି ନେଇଯାଇଥିଲି, ମୋ ପାଖରେ କଳା ରାଶି ଥିଲା। କଳା ରାଶି ନେଇକି ମୁଁ ଗୋଟେ ବାଉଲରେ ନେଇଗଲି ମାପ ପାଇଁ। ତାପରେ ତାକୁ କଢ଼େଇରେ ପକାଇଦେଲି। କଢ଼େଇରେ ପକାଇକି ସ୍ଲୋ ଆଞ୍ଚରେ ତାକୁ ଭାଜିଥିଲି। ସ୍ଲୋ ଆଞ୍ଚରେ ଭାଜିବେ, କାହିଁକିନା ନ ବେଶୀ ଆଞ୍ଚ ହାଇ ଆଞ୍ଚରେ ଭାଜିଲେ ସେଠୁ ପିତା ଲାଗିବ। ସ୍ଲୋ ଆଞ୍ଚରେ ଭାଜି ସାରିଲା ପରେ ମୁଁ ତାକୁ କ'ଣ କଲି, ଗୋଟେ ଥାଳିକି ବାହାର କରିଦେଲି। ତାପରେ 2 ଚାମଚ ମୁଁ ବାଦାମ ନେଇଯାଇଥିଲି। 2 ଚାମଚ ବାଦାମକୁ ସ୍ଲୋ ଆଞ୍ଚରେ ହିଁ ଭାଜିବେ ଖାଇଲା ବେଳେ, ନହେଲେ କଞ୍ଚା ଲାଗିବ। ଦେଖନ୍ତୁ, ମୋର ଭାଜି ହେଇଯାଇଛି, ଚୋପା ବି ଦେଖନ୍ତୁ ଛାଡ଼ି ଯାଉଛି। ତାପରେ ମୁଁ ତାକୁ କ'ଣ କଲି, ଗୋଟେ ସେଇ କଢ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଷ୍ଟାଣ୍ଡ ରଖି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଗୋଟେ ଗ୍ଲାସ୍ ପାଣି ନେଲା ପରେ ମୁଁ କ'ଣ କଲି, ମେଲ୍ଟ କରି ଗ୍ରେଟ୍ କରିକି ରଖିଥିଲି ଗୁଡ଼କୁ ସେଥିରେ ବସେଇଦେଲି। ତାପରେ ଏପଟେ କ'ଣ କଲି, ବାଦାମ ରଖିଥିଲି। ବାଦାମ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇସାରିଲା ପରେ ତାର ଚୋପା ସବୁ ଛଡ଼େଇକି ତାକୁ ମୁଁ କ'ଣ କଲି, ଦର ଦର ଖଣ୍ଡ କରିଦେଲି। ଦେଖନ୍ତୁ, ଖଣ୍ଡ କରିଦେଇଛି। ଖଣ୍ଡ କରିସାରିଲା ପରେ ମୁଁ କ'ଣ କଲି, ରାଶିରେ ପକାଇଦେଲି। ରାଶିରେ ପକାଇକି ତାକୁ ସବୁ ମିଶାଇଲି। ରାଶି ଯେହେତୁ ଟିକେ ଗରମ ଥିଲା, ସେଥିରେ ମୁଁ ଅଧ ଚାମଚ ଖଣ୍ଡେ ଘିଅ ପକାଇକି ତାକୁ ମିଶାଇଦେଲି। ମିଶାଇ ସାରି ବଢ଼ିଆ ସେ ଆପଣ ମିଶାଇବେ। ମୁଁ ବି ଦେଖନ୍ତୁ ପୁରା ମିଶାଇଲି। ମିଶାଇ ସାରିଲା ପରେ ଗୁଜୁରାତି ଥିଲା, ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ମୁଁ ପକାଇଥିଲି। ତାପରେ ଦେଖନ୍ତୁ, ମେଲ୍ଟ ହେଇଗଲାଣି 15ରୁ 20 ମିନିଟ୍। ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ତାପରେ ମୁଁ କ'ଣ କଲି, ଦେଖନ୍ତୁ, 2ଟା ଗୁଡ଼ ନେଇଥିଲି। ଏମିତି ଖଣ୍ଡ ଗୁଡ଼କୁ ମୁଁ ଗ୍ରେଟ୍ କରିକିରି ନେଇଥିଲି। ନେଲା ପରେ ତାକୁ ମୁଁ ଫେରେ ଆଉଥରେ ଇଏ ଗରମ ଥିଲା ଟିକେ ରାଶି, ମୁଁ ତାକୁ ସବୁ ଥଣ୍ଡା କରିଦେଲି। ଆପଣମାନେ ବି ଯେଉଁ ମେଲ୍ଟ ହେଇଥିବା ଗୁଡ଼ ଟିକେ ଥଣ୍ଡା ହେଲା ପରେ ରାଶିରେ ପକାଇବେ, କାହିଁକିନା ରାଶି ନହେଲେ ଲଡ଼ୁଟା ଟାଣ ହେଇଯିବ। ସେଥିଲାଗି ଦେଖନ୍ତୁ, ମୋର ଗୁଡ଼ଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ କ'ଣ କଲି, ରାଶିରେ ତାକୁ ପକାଇଦେଲି। ପକାଇ ସାରିକି ସବୁଯାକ ପକାଇଦେବେ। ପକାଇ ସାରିକି ମୁଁ ତାକୁ ମେଲ୍ଟ ସବୁ ମିଶାଇ ଦେଇଥିଲି। ଦେଖନ୍ତୁ, ଏମିତି ବନାନ୍ତୁ, ବହୁତ ସହଜ ଉପାୟରେ ହେଇଯାଉଛି। ମୁଁ ବି ଡରୁଥିଲି କାଳେ ବନିବ ନ ବନିବ, କିନ୍ତୁ ବଢ଼ିଆ ସେ ମୋର ବନିକି ମୁଁ ଠାକୁରଙ୍କ ପାଖରେ ମକର ସଂକ୍ରାନ୍ତି ପୂଜା କରିଥିଲି। ଆପଣମାନେ ବି ବନାନ୍ତୁ, ବହୁତ ସହଜରେ ବାନ୍ଧି ହେଇଯାଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ବାନ୍ଧି ହେଇଯାଇଛି। ଆପଣ ମୋ ଭିଡ଼ିଓ ପୁରା ଦେଖିବାକୁ ଅନୁରୋଧ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ତାହେଲେ ମୋତେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲା, ଟିକେ ବି ମାନେ ୱେଷ୍ଟ ହେଉନି। ରାଶି ଲଡ଼ୁ ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି। ମୁଁ ଆପଣମାନେ ବି ବନାନ୍ତୁ ଆଉ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ବନାନ୍ତୁ। ଜୟ ଜଗନ୍ନାଥ।